ଆଜି ଘରକୁ ଅଣ୍ଡା ଆସିଥିଲା ଆଉ ବୋଉ କହିଲା ଆଜି ଅଣ୍ଡାରେ ତରକାରୀ ବନେଇବା ଆଉ ମୁଁ କହିଲି ହଉ ଠିକ ଅଛି ବନେଇଦେ। ଚାଲନ୍ତୁ ଦେଖିବା ଆଉ ଡେରି ନକରି ଅଣ୍ଡା ତରକାରୀ କେମିତି ବନଉଛି। ପ୍ରଥମେ ପ୍ରେସରରେ ଭଲସେ ପାଣି ଦିଏ ଆଳୁ ଆଉ ଅଣ୍ଡାକୁ ଭଲସେ ସିଝେଇ ଦେଲା ଆଉ ଏପଟେ ବେସର ବଟା ପାଇଁ ସୋରିଷ ରସୁଣ ଜିରାକୁ ଭଲସେ ଗ୍ରାଇଣ୍ଡିଂ କରିନେଲା। ତାପରେ ତ ଆଗରୁ ପିଆଜ ଆଉ ଟମାଟୋ ଭଲସେ କାଟି ନେଇଥିଲା ଆଉ ଏପଟେ ଅଣ୍ଡା ଆଉ ଆଳୁ ଭଲସେ ସିଝି ସାରିଲାଣି। ତାପରେ ଗୋଟେ ଗୋଟେ କରି ଅଣ୍ଡା ଆଉ ଆଳୁକୁ ଗୋଟିଏ ଜାଗାକୁ କାଢି ନେଲା ଆଉ ସବୁ ଅଣ୍ଡାର ଚୋପ ଗୋଟେ ଗୋଟେ କରି କାଢି ସାରିବା ପରେ ପ୍ରେସରରେ ଅଳ୍ପ ତେଲ ଦେଇ ସବୁ ଅଣ୍ଡାକୁ ଭାଜିବାକୁ ଲାଗିଲା। ସବୁ ଅଣ୍ଡାକୁ ଦୁଇ ସାଇଡ ଭାଜି ସାରିବା ପରେ ଗୋଟିଏ ଜାଗାକୁ ବାହାର କରିନେଲା। ସବୁ ଅଣ୍ଡା ଭାଜି ସାରିବା ପରେ ପ୍ରେସର ଅଳ୍ପ ତେଲ ଦେଇ ସୋରିଷ ପକେଇ ଭଲସେ ଫୁଟେଇ ନେଲା। ସୋରିଷ ଫୁଟି ସାରିବା ପରେ ସେଥିରେ ପିଆଜ ଆଉ ବାଟି ରଖିଥିବା ବେସରକୁ ପକେଇ ସେଥିରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକେଇ ଭଲସେ ଭାଜି ନେଲା। ଅଳ୍ପ ଭାଜି ହୋଇ ସାରିବା ପରେ ଗ୍ରାଇଣ୍ଡିଂ କରିଥିବା ଦିଟା ଟମାଟୋକୁ ସେଥିରେ ପକେଇ ନେଲା ଆଉ ସେଥିରେ ଅଳ୍ପ ପାଣି ଦେଇ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ସେଥିରେ ପକେଇ ସ୍ୱାଦ ଅନୁସାରେ ଲୁଣକୁ ପକେଇ ଭଲସେ ଫୁଟିବା ପାଇଁ ଛାଡିଦେଲା। ଭଲସେ ଫୁଟି ସାରିବା ପରେ ଏବେ ରେଡି ହେଇଗଲା ଆମର ଅଣ୍ଡାର ତରକାରୀ। ତାପରେ ଗରମ ଗରମ ଭାତ ସହିତ ଅଣ୍ଡା ତରକାରୀ ଆଣିଦେଲା ମତେ ଟେଷ୍ଟ କରିବାକୁ ଆଉ ଗରମ ଗରମ ଭାତ ସହିତ ଅଣ୍ଡା ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଆଜି ତ ହୋଲି ଥିଲା ଆଉ ଆପଣ ମାନଙ୍କୁ ମୋ ତରଫରୁ ହାପି ହୋଲି।